ଗଞ୍ଜାମ ଜିଲ୍ଲା କୋଦଳାଠାରେ ଦୀର୍ଘ 15 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଛି। ବାବା ଦଣ୍ଡିଶ୍ୱର କ୍ରିକେଟ୍ ଆସୋସିଏସନ୍ ତରଫରୁ ଦୀର୍ଘ 15 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଚାଲିଥିଲା ବେଳେ ଫାଇନାଲ୍ ମ୍ୟାଚ୍ ବ୍ରହ୍ମପୁର ଏବଂ ମାଲକାନଗିରି ସହିତ ଅନୁଷ୍ଠିତ ହୋଇଥିଲା। ତେବେ ଫାଇନାଲ୍ ମ୍ୟାଚ୍ରେ ବ୍ରହ୍ମପୁର ଟିମ୍ ବିଜୟୀ ହୋଇଥିଲା। ବିଶାଖାପାଟଣା, ମାଲକାନଗିରି, ଜମ୍ମୁ କାଶ୍ମୀର, ବ୍ରହ୍ମପୁରରୁ 4 ଟିମ୍, ଶ୍ରୀକାକୁଲମ୍, ଭୁବନେଶ୍ୱର ପ୍ରଭୃତି ଅଞ୍ଚଳରୁ କ୍ରିକେଟ୍ ଦଳ ଘରୋଇ କୋଦଳା ମାଟିରେ ଖେଳିଥିବା ବେଳେ ଫାଇନାଲ୍ ମ୍ୟାଚ୍ରେ ବ୍ରହ୍ମପୁର ରୟାଲ୍ ଷ୍ଟ୍ରାଇକର୍ ଟିମ୍ ବିଜୟୀ ହୋଇଥିବା ଜଣାପଡ଼ିଛି। ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ କାର୍ଯ୍ୟକ୍ରମରେ ସ୍ଥାନୀୟ କୋଦଳା ଅତିରିକ୍ତ ତହସିଲଦାର ଅଶୋକ ତ୍ରିପାଠୀ ଯୋଗ ଦେଇଥିଲେ। କେଦାର ନାୟକ, ମିଟୁ ପରିଡ଼ା, ମିଥୁନ ପ୍ରଧାନ, ସମୀର ପରିଡ଼ା, ଅଶୋକ ଫୁଲାଇଙ୍କ ସମେତ ଦଣ୍ଡିଶ୍ୱର କ୍ରିକେଟ୍ ଆସୋସିଏସନ୍ ଏଥିରେ ସହଯୋଗ କରିଥିଲେ। ଦୀର୍ଘ 5 ବର୍ଷ ପରେ କୋଦଳାରେ ଏଭଳି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିବାରୁ କୋଦଳା ଅଞ୍ଚଳର କ୍ରିକେଟ୍ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ମୋ ପରିଚୟ ହେଉଛି, ମୁଁ ଅଶୋକ କୁମାର ତ୍ରିପାଠୀ, ଏଡିସନାଲ ତହସିଲଦାର, କୋଦଳା। ଆଜି ବାସ୍ତବରେ ଫାଇନାଲ ଏଇ ମ୍ୟାଚ୍ରେ ମୁଁ ଦେଖିବାକୁ ବହୁତ ମୁଁ ଇଚ୍ଛୁକ ଥିଲି ମଧ୍ୟ। ଆଉ ଯାହା ହଉ, ଏଇଟା ମୋର ସୌଭାଗ୍ୟ, ଆଜି ମୋତେ ଏଇ ଯେଉଁ ଆମର ଯେଉଁ ଅର୍ଗାନାଇଜର ମୋତେ ଆଜି ଏଠିକି ଯେଉଁ ସ୍ୱାଗତ କରିଛନ୍ତି ବା ନିମନ୍ତ୍ରଣ କରିଛନ୍ତି, ସେଥିପାଇଁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି। ଓ ଆଜି ଯେଉଁଭଳିଆ ଖେଳ ହେଲା, ବାସ୍ତବରେ ମୁଁ ଏଇଟାକୁ ଆଜି ଏନ୍ଜୟ କଲି ଆଜି। ଆଉ ଆମର ଯେଉଁ ଫିନିସିଂ ସଟ୍ ଯେଉଁ ମାରିଲେ ଆମର ବ୍ରହ୍ମପୁର ଟିମ୍, ବାସ୍ତବରେ ତାହା ପ୍ରଶଂସା ଯୋଗ୍ୟ। ଆଉ ପିଲାମାନେ ଏଇଭଳିଆ ଖେଳ ଖେଳନ୍ତୁ, ଆଉ କ୍ରିକେଟର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଆଉ ପିଲାମାନଙ୍କର ମନୋବଳ ଆହୁରି ବଢ଼ୁ। ଏତିକି ହେଉଛି ମୋର ବକ୍ତବ୍ୟ। ମୁଁ ଆଗରୁ ଭଲ ଭାବରେ ପରଫରମାନ୍ସ କରିଥିଲି, ଆଜି ମଧ୍ୟ ପରଫରମାନ୍ସ କରିଥିଲି, ଯାହାକି ଦଳକୁ ଜିତେଇଛନ୍ତି। କିଛି କହିବେ କ'ଣ ଆଜି ପରଫରମାନ୍ସ କେମିତି ଥିଲା, କ'ଣ ଭାବିକି ଆସିଥିଲେ, କେମିତି ମଧ୍ୟ ଖେଳିଲେ ଆଜି ଟ୍ରଫିରେ ୱିନର ହେଲେ? ଫାର୍ଷ୍ଟ ଅଫ୍ ଅଲ୍, ଆଜିର ତ ଆମେ ଆଗରୁ ପ୍ଲାନିଂ କରି ଆସିଥିଲୁ ଯେ ସମସ୍ତେ ନିଜର ଏଫର୍ଟ ଦେବେ, କିନ୍ତୁ ସମସ୍ତେ ନିଜର ଭଲ ଏଫର୍ଟ ଦେଇଛନ୍ତି ଆଉ ସମସ୍ତେ ଭଲ ଖେଳିଛନ୍ତି। ଆଉ ରିୟାଜ ତ ବହୁତ ଭଲ ଖେଳିଛି, ଆଉ ସେ ତ ପୁରା ସିରିଜ୍ରେ ଯାହା ଭଲ ଖେଳିଛି, ସେଇଥିପାଇଁ ଆମେ ଆଜି ଜିତିପାରୁଛୁ। ଆଜି କ'ଣ ଅସୁବିଧା ହେଲା, ରାମକୁ ଛାଡ଼ିଦେଲା ପରେ କୌଣସି ଦଳ କୌଣସି ଖେଳାଳି ଠିକ୍ ପରଫର୍ମାନ୍ସ ଦେଇପାରିଲେନି, ଯାହାକି ଦୁର୍ବଳ ସ୍ଥିତିରେ ପଡ଼ିଲେ, କ'ଣ ଅସୁବିଧା ହେଲା ଆପଣଙ୍କର? ସର୍ବପ୍ରଥମେ ମୁଁ ଯିଏ ଚିଫ୍ ଗେଷ୍ଟ ଆସିଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ନମସ୍କାର ଜଣାଉଛି, ଆଉ ଦର୍ଶକ ବନ୍ଧୁମାନଙ୍କୁ ବି ମୁଁ ଗୋଟେ ଅତୀତରୁ କହୁଛି, ଆସିକରି ଏତେ ଖରା ତରାରେ ଜଗିଥିଲେ, ସେଥିପାଇଁ ତାଙ୍କୁ ବି ମୁଁ ଗୋଟେ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଏଇ ଟୁର୍ଣ୍ଣାମେଣ୍ଟକୁ ଖେଳିବା ପାଇଁ ଉଜ୍ଜଳ ଭାଇ ମୋତେ ଡାକିଥିଲେ, ମୋ ଟିମ୍ ଗୋଟେ ଆଣ କହିଥିଲେ, ଯାହାକି ମୋତେ ଫାଇନାଲ୍ରେ ମୁଁ ପହଞ୍ଚାଇବି ପାଇଁ ତାଙ୍କୁ କଥା ଦେଇଥିଲି, ସେଇଟା ବି ମୁଁ ସଫଳ କରୁଛି, ସେଥିପାଇଁ ମୁଁ ଉଜ୍ଜଳ ଭାଇକି ବି ଧନ୍ୟବାଦ ଜଣାଉଛି। ଆଉ ସେ ଜଣେ ଓଭର କନ୍ଫିଡେଣ୍ଟ ଆଉ କନ୍ଫିଡେଣ୍ଟ ଭିତରେ ଗୋଟେ କିଛିଟା ତଫାତ୍ ରହିଗଲା, ଯେଉଁଟାକି ଆମ ବ୍ରହ୍ମପୁର ପିଲାକୁ କିଏ ବି ଲୁଜ୍ ଭାବିନି, ତାଙ୍କେ ଭଲ ଖେଳିଛନ୍ତି। ଆଉ ଯାହାକି ମୁଁ କହିଥିଲି ବି ସେ ଜଣେ ପିଲା ଖେଳିବ, ତାକୁ ଟିକେ ଦେଖିକିରି କ'ଣ ବୋଲି କିଏ ଶୁଣିନଥିଲେ କଥାଟି, ତ ଆମର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଖରାପ ଥିଲା, ଯାହାକି ସେମାନେ ତେଲୁଗୁ ବୁଝନ୍ତି, ଆମେ ଓଡ଼ିଆରେ କହିକି ହିନ୍ଦୀରେ କହିଲେ ବି କିଛି କିଛି ବୁଝନ୍ତି କିଛି ବୁଝନ୍ତିନି, ତ ଅପୋଜିଟ୍ରେ ଭଲ ଖେଳିଥିଲେ ଟିମ୍, ଆଉ ଆମେ ବି ଲଢ଼ିଥିଲୁ, ଆମର ଯଦି କମ୍ପ୍ଲିଟ୍ କରିଥାନ୍ତୁ 20 ଓଭର ନାହିଁ, ଯଦି ଫାଷ୍ଟ ଓଭର୍ରେ ଅନିଲ ଭାଇ ଗୋଟେ ଓଭର୍ ଯଦି 30 ବୋଲା ସେତିକି ବି କିଛି ହେଇଥିଲେ ଆମେ ଲାଷ୍ଟ ପର୍ଯ୍ୟନ୍ତ ଲଢ଼ି ପାରିଥାନ୍ତୁ। ଆଉ ବ୍ୟାଟିଂ ବୋଲିଂ ଫିଲ୍ଡିଂ ତ 3ଟା ଡିପାର୍ଟମେଣ୍ଟ ଅଛି ଖେଳରେ, ତାଙ୍କେ 3ଟା ଜାଗାରେ ଭଲ କରିଥିଲେ, ଯାହା ଯୋଗୁଁ ସେ ଜିତିଗଲେ, ଆଉ ଆମର କିଛିଟା ଖରାପ ପ୍ରଦର୍ଶନ ହେଲେ ସେଥିପାଇଁ ଆମେ ହାରିଥିଲୁ। ଆଉ କିଛି ମୁଁ କହୁନି, ମୁଁ ଚାହୁଁଛି ଏମିତି ଡିସିପ୍ଲିନ୍ରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଥିଲା, ନେକ୍ସଟ ବର୍ଷ ବି ହେଉ, ଆଉ ଭଲ ଟୁର୍ଣ୍ଣାମେଣ୍ଟ ହେଇକିରି ଭଲ ନାଁ ଚାଲିବ। ଧନ୍ୟବାଦ। ଗଜାପୁର ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।